ନମସ୍କାର ସାଙ୍ଗମାନେ, ରାଧେ ରାଧେ। ବୃନ୍ଦାବନର ତୃତୀୟ ଦିନରେ ସକାଳୁ ସକାଳୁ ସମସ୍ତେ ବାହାରି ପଡ଼ିଥିଲୁ ବର୍ଷାନା ପାଇଁ। ବର୍ଷାନାରେ ପହଞ୍ଚି ସାରିବା ପରେ ପ୍ରଥମେ ଆମେ ଯାଇଥିଲୁ ନନ୍ଦଗାଁও। ଏଠି ମୋତେ ଇଏ କହୁଛନ୍ତି କି ଫୋନ୍କୁ ରଖିଦିଅ, ମାଙ୍କଡ଼ କାରଣ ଭୋଗକୁ ବି ରଖୁନାହାନ୍ତି। ଫୋନ୍, ଭୋଗ, ପାଣି ବୋଟଲ ଯାହା ବି କିଛି ଆପଣମାନେ ଧରିଥିବେ, ସେ ଛଡ଼େଇକି ନେଇଯାଉଛନ୍ତି। ସେଥିଲାଗି ମୁଁ ଫୋନ୍ଟାକୁ ଲୁଚେଇ ଦେଇଥିଲି। ଯାହା ବି ହଉ, ଆପଣମାନେ ଆସିଲେ ଦେଖିକି ନିଶ୍ଚୟ ଆସିବେ। ଭିତରକୁ ଆସି ସାରିବା ପରେ ଏଠି ଠାକୁରଙ୍କର ଭଲ ଭାବରେ ଦର୍ଶନ କରିଥିଲୁ। ଦର୍ଶନ କରିସାରିବା ପରେ ଦେଖିପାରୁଥିବେ ଜାଗାଟାକୁ କେତେ ସୁନ୍ଦର ଭ୍ୟୁ ଆସୁଛି। ଦର୍ଶନ କରିସାରିବା ପରେ ସମସ୍ତେ ବାହାରି ଆସିଥିଲୁ ବର୍ଷାନା, ଯେଉଁଟାକି ରାଧାରାଣୀଙ୍କର ମନ୍ଦିର ବା ଲାଡ଼ଲିଜୀଙ୍କର ମନ୍ଦିର। ଏଠି ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଷ୍ଟୋରି ହେଲା ମୋ ସହିତ। ଆପଣମାନେ ଆଗକୁ ଶୁଣନ୍ତୁ, ନିଶ୍ଚୟ ଜାଣିପାରିବେ। ତା ଭିତରେ ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ବର୍ଷାନାରେ ଫାଷ୍ଟ ଆମେ ପହଞ୍ଚି ସାରିଲା ପରେ ଏଠି ଆପଣମାନଙ୍କୁ ଲିଫ୍ଟ ସିଷ୍ଟମ୍ ଅଛି, ପ୍ଲସ୍ ସିଡ଼ି ସିଷ୍ଟମ୍। ଆପଣମାନେ ସିଡ଼ିରେ ଚାହିଁଲେ ଚାଲିକି ବି ଆସିପାରିବେ। ଆମେ ସମସ୍ତେ, ମୁଁ କହିଲି ଆମେ ସିଡ଼ିରେ ହିଁ ଚାଲିକି ଯିବା, ଯେହେତୁ ଏତେ ବାଟ ଆସିଛେ। ସିଡ଼ିରେ ସମସ୍ତେ ଚାଲିକି ଆସିଥିଲୁ। ଚାଲିକି ଆସିବା ସମୟରେ ଆମେ ବାଟରେ ରହିକି ଭୋଗ କିଣିଥିଲୁ, ସେଇ ସିଡ଼ିରେ ହିଁ ଅଧା ବାଟରେ। ଭୋଗ କିଣିବା ପରେ ଏଠି ମୁଁ ଭୋଗ, ଚୁନରି ଯାହା ବି ସବୁ ରାଧାରାଣୀଙ୍କ ପାଇଁ କିଣା ହେଇଥିଲା, ମୁଁ ତାକୁ ଧରିଛି। ସ୍ୱାମୀ ଏଠି ପେମେଣ୍ଟ କଲେ। ମୁଁ ଭାବିଲି କି ସେ ଆଗରେ ପଳେଇ ଆସିଛନ୍ତି, ସେ 2 ଷ୍ଟେପ୍ ସିଡ଼ିର ପଛରେ ହିଁ ରହିଯାଇଛନ୍ତି। ମୁଁ ଆଉ ପଛକୁ ଚାହିଁନି। ମୁଁ ଭାବିଲି ଇଏ ଆଗରେ ଯାଇଛନ୍ତି, ମୁଁ ଆଗରେ ହିଁ ପଳେଇ ଆସିଲି। ମୋତେ କହୁଛନ୍ତି କି ତୁମକୁ ରାଧାରାଣୀ ଟାଣି ନେଇଗଲେ। ପ୍ରାୟ ମୁଁ ଏଠିକି ଆସି ସାରିବା ପରେ ବହୁତ ଭିଡ଼ ଥିଲା ଭିତରେ। ନା ମୋ ପାଖରେ ଫୋନ୍ ଅଛି, କିଛି ବି ତ ନାହିଁ। ମୁଁ ଏକା ପଳେଇ ଆସିଛି, ସେମାନେ ଚାରିଜଣ ପଛରେ ହିଁ ରହିଯାଇଥିଲେ। ତାପରେ ଏଠି ଠାକୁରଙ୍କ ଦର୍ଶନ ଭଲ ଭାବରେ ମୁଁ କରିଥିଲି। ମୋ ଚୁନୁରି ଦେବା ଆଗରୁ, ମାତାରାଣୀଙ୍କ ଉପରେ ଚଢ଼ିବା ଆଗରୁ, ରାଧାରାଣୀଙ୍କ ଉପରେ ଫାଷ୍ଟ ମୋ ଉପରେ ଗୋଟେ ଫୁଲହାର ହିଁ ଆସି ପଡ଼ିଥିଲା। ଯେହେତୁ ଏତେ ଭିଡ଼ ଥିଲା, ସେ କିଏ ଫୁଲହାର ଛଡ଼େଇ ନେଇଗଲେ। ମୁଁ 2ଟା ଫୁଲ ମାତ୍ର ରଖିଛି ରାଧାରାଣୀଙ୍କର ମୋ ପାଖରେ। ତାପରେ ଏଠି ମୁଁ ଦର୍ଶନ କରିସାରିବା ପରେ ବାହାରକୁ ଯେଉଁ ପଳେଇ ଆସିଥିଲି, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଆଙ୍କୁ ମୁଁ 2ଟା ନମ୍ବରରୁ କଲ୍ କଲି। ତାପରେ ଆମେ ସମସ୍ତେ ଏକାଠି ହେଇଥିଲୁ। ଏକାଠି ହେବା ପରେ ଏଠି ମୋ ପୁଅ ପୁରା କାନ୍ଦି ଦେଇଥିଲା, ମାମା ମାମା। ବାହାରକୁ ଆସି ସାରିବା ପରେ ସମସ୍ତେ ଏଠି ଲସି ପିଇଥିଲୁ, ଲସି ଟ୍ରାଏ କରିଥିଲୁ ବର୍ଷାନା ବର୍ଷାନାର ବର୍ଷାନାର ବୃନ୍ଦାବନର ଯାହା ବି ହଉ, ଲସି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଯେଉଁଠି ବି ପିଇଥାନ୍ତୁ, କିନ୍ତୁ ଏଠିକା ଟେଷ୍ଟ ହିଁ ଅଲଗା। ଲସି ବହୁତ ଭଲ ଥିଲା। ଲସି ପିଇ ସାରିବା ପରେ 2ଟା ପାଖାପାଖି ହେଇଯାଇଥିଲା। ସମସ୍ତେ ଲଞ୍ଚ କରି ନେଇଥିଲୁ। ଖାଇସାରିବା ପରେ ଗୋବର୍ଦ୍ଧନ ପରିକ୍ରମାରେ ଯାଇଥିଲୁ। ପରିକ୍ରମାରେ ସେଠି ଆମେ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ସେଠି ବି ମଧ୍ୟ ବୁଲିଥିଲୁ। ସମସ୍ତେ କିଛି ସମୟ ସେଠି ବି ବସିଥିଲୁ। ରାଧାକୁଣ୍ଡ, ଶ୍ୟାମକୁଣ୍ଡ ପାଣି ବି ମଧ୍ୟ ନେଇକି ଆସିଥିଲୁ। ବୋଟଲ ବି ମିଳୁଛି, ଆପଣମାନେ ଆଣିପାରିବେ। ବୁଲାବୁଲି କରିସାରିବା ପରେ ରାଧା ଗୋବର୍ଦ୍ଧନ ପରିକ୍ରମା ଆମେ ବହୁତ ବେଶୀ କରିପାରିନଥିଲୁ, ଯେହେତୁ ବୃନ୍ଦାବନ ପରିକ୍ରମା କରିଥିଲୁ, ଗାଡ଼ି ରିଜର୍ଭ କରିଥିଲୁ, ପଳେଇ ଆସିଥିଲୁ। ନେକ୍ସଟ ଭିଡ଼ିଓରେ ଦେଖନ୍ତୁ କୁଆଡ଼େ ଗଲୁ।